ଦୁର୍ଗମ ଓଡ଼ିଶାର ଖବର ଦିନବେଳେ ଆମେ ଅନେକ ଥର ଟିଭି ପରଦାରେ ଦେଖିଛୁ, କିନ୍ତୁ ଆଜି ଦୁର୍ଗମ ଅଞ୍ଚଳର ଦୁର୍ଗମ ଗାଁର ଲୋକମାନେ କେଉଁପରି ଭାବରେ ରହୁଛନ୍ତି ବୋଲି ଆମେ ଆସି ପହଞ୍ଚିଲୁ ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳପଦର ପଞ୍ଚାୟତର କମଳାପଦର ଗାଁରେ। ନା ଗାଁରେ ଅଛି ବିଜୁଳି, ନା ଅଛି ଶିକ୍ଷା, ନା ସ୍ୱାସ୍ଥ୍ୟ, ଯାହାଫଳରେ ଏଠାକାର ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆମେ ଅର୍ଗସର ଏହି ଦୁର୍ଗମ ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ବିକାଶର ବହୁ ଦୂରରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର କମଳାପଦର ଗାଁ। ଗାଁରେ ପାଖାପାଖି 60 ପରିବାର ରହୁଥିବା ବେଳେ ଜନସଂଖ୍ୟା କହିଲେ 150 ଅଧିକ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରିନି। ତେନ୍ତୁଳି ପଦର ଠାରୁ 8-9 କିଲୋମିଟର ପାହାଡ଼ିଆ ରାସ୍ତା ଦେଇକି ଗଲେ ପଡ଼େ କମଳାପଦର ଗାଁ। ଗାଁକୁ ରାସ୍ତା ଯାଇଛି ସତ, କିନ୍ତୁ ବିଦ୍ୟୁତ ପାନୀୟ ଜଳ କଥା ନ କହିଲେ ଭଲ। ବିଦ୍ୟୁତ କହିଲେ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସନ୍ଧ୍ୟା 5 ପରେ ରୋଷେଇ କରି କବାଟ ବନ୍ଦ କରି ଶୋଇପଡ଼ନ୍ତି ଗାଁ ଲୋକେ। ଆଜି ବି ଛାତ୍ରଛାତ୍ରୀଙ୍କ ପାଇଁ ଡିବିରି ଆଲୁଅ ଭରସା ପାଲଟିଛି। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ଆଉ କିଛି କମଳାପଦର ଗ୍ରାମରେ ନାହିଁ। ତା ସହିତ ଯେଉଁମାନେ ଯେଉଁ ଶିକ୍ଷା ଜାଣିଛନ୍ତି ସେମାନଙ୍କର ପିଲାଛୁଆ ଶିକ୍ଷାଗତରେ ଅଛନ୍ତି, ମାତ୍ର ଯେଉଁମାନେ ଶିକ୍ଷାଗତରେ ନାହାନ୍ତି ତାଙ୍କର ପିଲାଛୁଆ ଏ ଅନ୍ଧାର ଅବସ୍ଥାରେ ଅଛନ୍ତି। ଅସୁବିଧା ସୁବିଧା କ'ଣ କିଛି କଲେ, କାଲି ସରକାର ଯୋଜନା ଦେଇଛନ୍ତି, କାଲି ରୋଡ଼, ଆଉ ରୋଡ଼ କିନ୍ତୁ ଆମକୁ ସୁବିଧା କରିଛନ୍ତି, ଆଉ ସ୍କୁଲ ବି ନାହିଁ, ଆଉ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଆଉ ଆମକୁ କରେଣ୍ଟ ନାହିଁ। ଏତେ ଅସୁବିଧା ପଡ଼ୁଛୁ, ମାଆମାନେ ଆଉ ଅନ୍ଧାରରେ ସେମାନେ ଲାଇଟ୍ ଆଉ ଜଳେଇକି ସେମାନେ ଦୀପ ଜଳେଇକି ରୋଷେଇବାସ କରୁଛନ୍ତି, ଆଉ ବହୁତ ଦୁଃଖର କଥା। ଆମେ ଝରଣା ପାଣି ପିଉଛୁ, କେତେ ରୋଗଗ୍ରସ୍ତ ହୋଇଯାଉଛୁ, ସେଠିରୁ ଏକା କିଛି ଭଲ ପାଣି ଆସୁନାହିଁ। ସେଥିପାଇଁ ଗାଁରେ ବି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ପିଲାମାନଙ୍କୁ ଭଲ ଶିକ୍ଷା କିଛି ଛୋଟବେଳରୁ ପାଇପାରୁନାହାନ୍ତି, ସେଥିପାଇଁ ବେଶୀ ଅସୁବିଧା ହୋଇଯାଉଛି। ଏନେଇ ଗ୍ରାମବାସୀମାନେ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଅନେକ ବାର ଗୁହାରି କଲେ ମଧ୍ୟ କିଏ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଲୋକେ ଏବେ ଅନ୍ଧାରରେ ଜୀବନ କାଟୁଛନ୍ତି। ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ମାଳମାଳ ଆସୁଥିବା ବେଳେ ନିର୍ବାଚନ ସରିଲେ କାହାରି ଦେଖା ହୁଏ ନାହିଁ। ମାଓପ୍ରବଣ ଅଞ୍ଚଳରେ ବିକାଶର କଥା କହି ଦିନିମ ପିଟୁଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବରେ ଚିତ୍ର ଭିନ୍ନ ରହିଛି। ଏନେଇ ଆମେ ନାରାୟଣପାଟଣା ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ଏକ୍ଚୁଆଲି ଆମ ଗାଁରେ କରେଣ୍ଟ ବଳବା ଜିନିଷ ନାହିଁ, ଏକ୍ଚୁଆଲି ଡିପ୍ରେ ଲଗା କରି ଟର୍ଚ୍ଚ ଲାଇଟ୍ରେ ରୋଷେଇ କରୁଛନ୍ତି, ଆଉ ସନ୍ଧ୍ୟା ହେଲେ 7-8 ଭିତରେ ଶୋଇ ଦେଉଛନ୍ତି, ବହୁତ ଅସୁବିଧାରେ ଲୋକ ହେଉଛନ୍ତି। ତାପରେ ପିଲାମାନେ, ସାନ ପିଲାମାନେ ବି, ସ୍କୁଲ ପିଲାମାନେ ବି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କିଛି କରେଣ୍ଟ ବି ସୁବିଧା ପାଇନୁ କି ଆମେ ଶିକ୍ଷା ଗତିରେ ବି ଆଗକୁ ବଢ଼ିପାରୁନୁ, ସେଥିପାଇଁ ଆମମାନେ ସରକାରକୁ କେତେ ଅନୁରୋଧ କଲେ ବି ଆମମାନଙ୍କ କଥା ସରକାର ମାନି ନେଉନାହିଁ। ଆଉ ଯେତେବେଳେ ଇଲେକ୍ସନ୍ ଆସିବ ସେ ସମୟରେ ଆମମାନଙ୍କୁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସୁଛନ୍ତି, ଆଉ କରେଣ୍ଟ ଦେବୁ, ଆଉ ତୁମକୁ ସ୍କୁଲ ଦେବୁ, ଆଉ ତୁମକୁ ମାନେ ଆଗକୁ ବଢ଼ାଇବୁ ବୋଲିକରି କଥା କାଲି ଦେଉଛନ୍ତି, କିନ୍ତୁ କାମ କରିକି ଦେଖାଉନାହାନ୍ତି। ଯେତେବେଳେ ଆସି ଆମେ ଲୋକଙ୍କ ସହିତ ଆମେ ସମସ୍ୟା ବୁଝିଥିଲୁ, ସେହି ସମୟରେ ଲୋକମାନଙ୍କର ମନରେ ଗୋଟିଏ ପ୍ରଶ୍ନ, ବିଜୁଳି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କମଳାପଦର ଗାଁକୁ ବିଜୁଳି ପହଞ୍ଚି ପାରୁନାହିଁ, ଯାହାଫଳରେ ଏଠାକାର ଲୋକମାନେ ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷାରେ ବଞ୍ଚିତ ହେଉଛନ୍ତି। ତ ଏହି ଖବର ପ୍ରସାରଣ ପରେ ସତରେ କ'ଣ ସରକାର ଏବଂ ପ୍ରଶାସନ ତେଜି ଉଠିବେ ଏବଂ ଏହି କମଳାପଦର ଗ୍ରାମବାସୀଙ୍କ ପାଇଁ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବେ, ନା ଏହି କମଳାପଦର ଗ୍ରାମବାସୀ ଏମିତି ହିଁ ଜୀବନଯାପନ ବିତେଇବେ, ତାହା ଖାଲି ଦେଖିବାକୁ ବାକି ରହିଲା। ନାରାୟଣପାଟଣା କମଳାପଦରୁ ବଂଶୀଧର ହାଲବା, ଅର୍ଗସ ନ୍ୟୁଜ୍।